+3 second semester political science ଅନର୍ସର core paper 3। ଏଇ କୋର୍ ପେପର୍ 3ରେ ଆଜି ଆମେ ଦୁଇଟି ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କ ସେକେଣ୍ଡ ସେମିଷ୍ଟାରରେ ବହୁତ ହେଲ୍ପ କରିବ। ପ୍ରଥମ ଲଙ୍ଗ୍ କ୍ୱେଶ୍ଚନ୍ଟି ହେଉଛି, ସ୍ୱାଧୀନତା କହିଲେ କ'ଣ ବୁଝ? ସ୍ୱାଧୀନତାର ପ୍ରକାରଭେଦ ଆଲୋଚନା କର। ଦ୍ୱିତୀୟ କ୍ୱେଶ୍ଚନ୍ଟି ହେଉଛି, ନ୍ୟାୟର ସଂଜ୍ଞା ନିରୂପଣ କର ଓ ଏହାର ପ୍ରକାରଭେଦ ଆଲୋଚନା କର। ଏଇ ଦୁଇଟି most important long question discuss କରିବା, ଯାହାକି ଆପଣଙ୍କୁ ସେକେଣ୍ଡ ସେମିଷ୍ଟାର ବହୁତ ହେଲ୍ପ କରିବ। ଆପଣ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି ତ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ଏଇ ଲଙ୍ଗ୍ କ୍ୱେଶ୍ଚନ୍ ଦୁଇଟି ସେୟାର କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ third semester, fourth semester, fifth semester, six ସେମିଷ୍ଟାରରେ ମଧ୍ୟ ପଲିଟିକାଲ୍ ସାଇନ୍ସ ରିଲେଟେଡ଼ ଭିଡ଼ିଓ ଆପଣ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ। ଏଥିପାଇଁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ରୁ ଯାଇ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଏସବୁ PDF ଏବଂ ଭିଡ଼ିଓ ମଧ୍ୟ ପାଇପାରିବେ। ଏବଂ ଏ ଚ୍ୟାନେଲରେ 1K subscribe କରିଦିଅନ୍ତୁ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ ଏବଂ ନେକ୍ସଟ ଭିଡ଼ିଓ ବନେଇବା ପାଇଁ ମଧ୍ୟ ମୁଁ ବହୁତ ଉତ୍ସାହିତ ହେବି। ତେଣୁ ଏ ଭିଡ଼ିଓଟିରେ 1K subscribe means 1000 subscribe କରିଦିଅନ୍ତୁ। ଏବେ ଆସନ୍ତୁ ପ୍ରଥମ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସ୍ୱାଧୀନତା କହିଲେ କ'ଣ ବୁଝ? ସ୍ୱାଧୀନତାର ପ୍ରକାରଭେଦ ଆଲୋଚନା କର। What do you mean by the freedom? Explain various type of freedom. ସ୍ୱାଧୀନତାର ଅର୍ଥ ହେଉଛି କ'ଣ ନା କୌଣସି ପ୍ରକାର ଶୃଙ୍ଖଳା ଓ ବନ୍ଧନ ମୁକ୍ତ ରହି ନିଜ ଇଚ୍ଛା ମୁତାବକ କାର୍ଯ୍ୟ ସମ୍ପାଦନ କରିବା। ସ୍ୱାଧୀନତାର ଅର୍ଥ କ'ଣ ନା କୌଣସି ପ୍ରକାର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତ ହୋଇ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବା। ସ୍ୱାଧୀନତାର ବ୍ୟକ୍ତିର ବିକାଶ ପାଇଁ ମୌଳିକ ଉପାଦାନ। ସ୍ୱାଧୀନତା ଉପଭୋଗ ଦ୍ୱାରା ମଣିଷ ତାହାର ଅନ୍ତର୍ନିହିତ ଗୁଣ ଓ ଶକ୍ତିର ବିକାଶ କରିଥାଏ। ଏଇଟା ହେଉଛି କ'ଣ ଇଣ୍ଟ୍ରୋଡକ୍ସନ୍ଟା। ସ୍ୱାଧୀନତାର ଉଭୟ ନାସ୍ତିବାଚକ ଓ ଆସ୍ତିବାଚକ ଅର୍ଥ ରହିଛି। ଯେକୌଣସି ଲଙ୍ଗ୍ କ୍ୱେଶ୍ଚନ୍ରେ ପ୍ରଥମ ଇଣ୍ଟ୍ରୋଡକ୍ସନ୍, ନେକ୍ସଟ ସଂଜ୍ଞା, ତାପରେ ତାର ଫିଚର୍ ବା ପଏଣ୍ଟ ଗୁଡ଼ିକ ଲେଖାଯାଏ, ଯାହାଫଳରେ ଭଲ ନମ୍ବର ମିଳିଥାଏ। ଏ ଲଙ୍ଗ୍ କ୍ୱେଶ୍ଚନ୍ 7 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଆପଣ 3ଟି ପେଜ୍ ଲେଖିବେ। କେତୋଟି ପେଜ୍? 3ଟି ପେଜ୍ ଲେଖିବା ପାଇଁ ପଡ଼ିବ, ଯାହାଫଳରେ ଭଲ ମାର୍କ ଆସିଥାଏ। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଆମେ ଲେଖିବା, ତାପରେ ଆମେ ପଏଣ୍ଟକୁ ଡିସ୍କସ୍ କରିବା। ଏବେ ଆସୁଛି ନାସ୍ତିବାଚକ ଅର୍ଥ। ସ୍ୱାଧୀନତା କହିଲେ ଆମେ ନିୟନ୍ତ୍ରଣର ଅନୁପସ୍ଥିତିକୁ ବୁଝାଏ। ନାସ୍ତିବାଚକ ଅର୍ଥ ସ୍ୱାଧୀନତା କହିଲେ ଆମେ କ'ଣ ବୁଝିବୁ ନା ନିୟନ୍ତ୍ରଣର ଅନୁପସ୍ଥିତିକୁ ବୁଝାଏ। ଅନ୍ୟପକ୍ଷରେ ଆସ୍ତିବାଚକ ଅର୍ଥରେ ସାମାଜିକ ହିତ, ବ୍ୟକ୍ତିର କାର୍ଯ୍ୟକଳାପର ଯୁକ୍ତିଯୁକ୍ତ ନିୟନ୍ତ୍ରଣ ସ୍ୱାଧୀନତା ବିରୋଧୀ ଅଟେ। ଆଉ କ'ଣ? ଅନ୍ୟର୍ଥରେ ସାମାଜିକ ହିତ ପାଇଁ ବ୍ୟକ୍ତିର କାର୍ଯ୍ୟକଳାପର ଯୁକ୍ତିଯୁକ୍ତ ନିୟନ୍ତ୍ରଣ ସ୍ୱାଧୀନତାର ବିରୋଧୀ ନୁହେଁ। ସାଧାରଣତଃ ସ୍ୱାଧୀନତା ବା ସ୍ୱତନ୍ତ୍ରତା ଶବ୍ଦଟି ଲାଟିନ୍ ଶବ୍ଦ ଲିବରରୁ ଆସିଅଛି, ଯାହାର ଅର୍ଥ ହେଉଛି କ'ଣ ନା ମୁକ୍ତ ବା ଫ୍ରିଡ଼ମ୍। ଆଉ କ'ଣ ନା ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ମଣିଷ କାର୍ଯ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆତ୍ମସମ୍ବନ୍ଧୀୟ ଓ ଅନ୍ୟାନ୍ୟ ସମ୍ବନ୍ଧୀୟ। ମିଲ୍ଙ୍କ ମତରେ ମଣିଷ ତା'ର ଆତ୍ମସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାଧୀନ। ବ୍ୟକ୍ତି ତା'ର ଆତ୍ମସମ୍ବନ୍ଧୀୟ କାର୍ଯ୍ୟ ରାଷ୍ଟ୍ର ବା ସମାଜ ବା ଅନ୍ୟ କୌଣସି ବ୍ୟକ୍ତି ହସ୍ତକ୍ଷେପ କରିବା ଉଚିତ ନୁହେଁ। ଥମସ୍ ହୋମ୍ସଙ୍କ ମତରେ କ'ଣ ନା ଥମସ୍ ହୋମ୍ସଙ୍କ ମତରେ ସ୍ୱାଧୀନତାର ଅର୍ଥ ହେଲା ଆଇନର ଅନୁପସ୍ଥିତି। ରାସ୍କିନ୍ଙ୍କ ମତରେ ସ୍ୱାଧୀନତା ଏପରି ଏକ ବାତାବରଣ ସୃଷ୍ଟି ହେବା ଦରକାର ଯେ ଯାହାଦ୍ୱାରା ମଣିଷ ତା'ର ସର୍ବବିଶେଷ ବିକାଶ ସୁଯୋଗ ଲାଭ କରିପାରିବ। ଏହା ହେଉଛି କ'ଣ? ଏହା ହେଉଛି ସଂଜ୍ଞା ବା ଡେଫିନେସନ୍। ଏବେ ନେକ୍ସଟ ମୁଁ ଆସୁଛି, ଏଇଟା ଭଲ ଭାବରେ ପଢ଼ି ଦିଅନ୍ତୁ, କାହିଁକିନା ବହୁତ ସମୟ ଲାଗିବ, ତେଣୁ ମୁଁ ସର୍ଟଲି କହିବା ପାଇଁ ଚେଷ୍ଟା କରୁଛି। ଏବେ ଆସନ୍ତୁ ଏହା ପ୍ରକାରଭେଦ ଗୁଡ଼ାକ ପଢ଼ିବା। ପ୍ରକାରଭେଦ କ'ଣ ଆସିଛି ନା ସ୍ୱାଧୀନତାର ପ୍ରକାରଭେଦ। ପ୍ରଥମ ପଏଣ୍ଟଟା କ'ଣ ନା ପ୍ରାକୃତିକ ସ୍ୱାଧୀନତା। ଆମକୁ କେମିତି ପ୍ରକୃତିରୁ ସ୍ୱାଧୀନତା ବା ମିଳୁଛି ବା ପ୍ରକୃତି ସ୍ୱାଧୀନତା। ପ୍ରାକୃତିକ ସ୍ୱାଧୀନତା ହେଉଛି ପ୍ରକୃତିଗତ ସ୍ୱାଧୀନତା, ଯାହାକି ପ୍ରାକୃତିକ ଆଇନ ଉପରେ ପର୍ଯ୍ୟବସିତ। ପ୍ରାକୃତିକ ସ୍ୱାଧୀନତା କ'ଣ ନା ପ୍ରାକୃତିକ ସ୍ୱାଧୀନତା ହେଉଛି ପ୍ରକୃତିଗତ ସ୍ୱାଧୀନତା, ଯାହା ଆମକୁ ପ୍ରାକୃତିକ ଆଇନ ଉପରେ ପର୍ଯ୍ୟବସିତ। ସାମାଜିକ ଚୁକ୍ତି ତତ୍ତ୍ୱର ପ୍ରବକ୍ତା ହବ୍ସ, ଲକ୍, ରୁଷୋଙ୍କ ମତରେ ରାଷ୍ଟ୍ର ଗଠନ ପୂର୍ବରୁ ପ୍ରାକୃତିକ ଅବସ୍ଥା ଓ ପ୍ରକୃତି ରାଜ୍ୟରେ ମନୁଷ୍ୟ ଯେଉଁ ଶୃଙ୍ଖଳାବିହୀନ ଓ ମୁକ୍ତ ଜୀବନଯାପନ କରୁଥିଲା, ତାକୁ ଆମେ ପ୍ରାକୃତିକ ସ୍ୱାଧୀନତା କହିବା। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ସାମାଜିକ ସ୍ୱାଧୀନତା। ବ୍ୟକ୍ତି ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଏବଂ ଏଇ ପଏଣ୍ଟ ଗୁଡ଼ାକ ଲେଖି ନିଅନ୍ତୁ, ଏଇ କ ପଏଣ୍ଟ ଖ ପଏଣ୍ଟ ଗୁଡ଼ା ଲେଖି ନିଅନ୍ତୁ ନୋଟ୍ ଖାତାରେ, ଯାହାଫଳରେ ଆପଣ ଯେତେବେଳେ କ୍ୱେଶ୍ଚନ୍ ଆଟେଣ୍ଡ କରିବେ ପଏଣ୍ଟ ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ଏବଂ ଡେସ୍କ୍ରାଇବ୍ ଆପଣ ମନରେ ମଧ୍ୟ ଆପଣ କରିପାରିବେ। ଏବେ କ'ଣ ଖ କ'ଣ ସାମାଜିକ ସ୍ୱାଧୀନତା କ'ଣ ନା ବ୍ୟକ୍ତି ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଓ ସ୍ୱୀକୃତି ଯେଉଁ ସ୍ୱାଧୀନତା ଉପଭୋଗ କରେ ତାକୁ ଆମେ ସାମାଜିକ ସ୍ୱାଧୀନତା କହିବା। ବ୍ୟକ୍ତି ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଓ ସ୍ୱୀକୃତ ଯେଉଁ ସ୍ୱାଧୀନତା ଉପଭୋଗ କରେ, ତାକୁ ଆମେ ସାମାଜିକ ସ୍ୱାଧୀନତା କହିବା। ସାମାଜିକ ସଭ୍ୟ ଭାବେ ବ୍ୟକ୍ତି ଏହି ସ୍ୱାଧୀନତା ଉପଭୋଗ କରିଥାଏ। ଆଉ କ'ଣ ନା, ସାମାଜିକ ଦୈନନ୍ଦିନ ଜୀବନଯାପନ ପାଇଁ ଏହି ସ୍ୱାଧୀନତା ଅତ୍ୟନ୍ତ ଜରୁରୀ। ଏହି ସ୍ୱାଧୀନତା ଦ୍ୱାରା ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା, ଅର୍ଥନୈତିକ ସ୍ୱାଧୀନତା। ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନଯାପନ ନିର୍ବାହ ପାଇଁ ଯେଉଁ ଅର୍ଥ ଉପାର୍ଜନ କରିବାର ଅଧିକାରକୁ ଅର୍ଥନୈତିକ ସ୍ୱାଧୀନତା କୁହାଯାଏ। ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନଯାପନ ନିର୍ବାହ କରିବା ପାଇଁ ଯେଉଁ ଅର୍ଥ ଉପାର୍ଜନ କରେ, ତାକୁ ଆମେ ଅର୍ଥନୈତିକ ସ୍ୱାଧୀନତା କହିବା। ଶ୍ରମ, ବ୍ୟବସାୟ, ଚାକିରି କିମ୍ବା ଅନ୍ୟ କୌଣସି ଉପାୟରେ ନିଜକୁ ଗୁଜୁରାଣ ମେଣ୍ଟାଇବାର ପ୍ରୟୋଜନ ପ୍ରତ୍ୟେକ ବ୍ୟକ୍ତିର ରହିଛି। ସ୍ୱାଧୀନ ବୃତ୍ତି ଅବଲମ୍ବନ କରିବା, ଅଭାବ ଓ କ୍ଷୁଧାରୁ ମୁକ୍ତ ହେବା, ଉପଯୁକ୍ତ ପାରିଶ୍ରମିକ ଇତ୍ୟାଦି ଅର୍ଥନୈତିକ ସ୍ୱାଧୀନତା। ନେକ୍ସଟ ପଏଣ୍ଟ ଆସୁଛି ରାଜନୈତିକ ସ୍ୱାଧୀନତା। ରାଜନୈତିକ ସ୍ୱାଧୀନତା ପଏଣ୍ଟଟାକ ଲେଖି ନିଅନ୍ତୁ ନୋଟ୍ ଖାତାରେ। ରାଜନୈତିକ ସ୍ୱାଧୀନତା କ'ଣ? ଜଣେ ବ୍ୟକ୍ତି ରାଷ୍ଟ୍ର ନାଗରିକ ହିସାବରେ ଯେଉଁ ସ୍ୱାଧୀନତା ଉପଭୋଗ କରେ, ତାକୁ ଆମେ ରାଜନୈତିକ ସ୍ୱାଧୀନତା କହିବା। ରାଜନୈତିକ ସ୍ୱାଧୀନତା ଦ୍ୱାରା ବ୍ୟକ୍ତି ନିଜର ରାଜନୈତିକ ଚିନ୍ତାଧାରା ପରିପ୍ରକାଶ ସହିତ ସରକାର ଗଠନ ଓ ପରିଚାଳନା ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାଏ। ନେକ୍ସଟ ପଏଣ୍ଟ ଆସୁଛି ଜାତୀୟ ସ୍ୱାଧୀନତା। ଜାତୀୟ ସ୍ୱାଧୀନତା କ'ଣ ନା, ଯେଉଁ ସ୍ୱାଧୀନତା ବଳରେ ଗୋଟିଏ ରାଷ୍ଟ୍ର ତା'ର ସାର୍ବଭୌମତ୍ୱ ଓ ସ୍ୱାଧୀନତାକୁ ବଜାୟ ରଖିଥାଏ, ତାକୁ ଆମେ ଜାତୀୟ ସ୍ୱାଧୀନତା କହିବା। ଯେଉଁ ସ୍ୱାଧୀନତା ବଳରେ ଗୋଟିଏ ରାଷ୍ଟ୍ର ନିଜର ସାର୍ବଭୌମତ୍ୱ ଓ ସ୍ୱାଧୀନତାକୁ ବଜାୟ ରଖିଥାଏ, ତାକୁ ଆମେ ଜାତୀୟ ସ୍ୱାଧୀନତା କହିବା। ଏହି ସ୍ୱାଧୀନତା ଯୋଗୁଁ ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ନିୟନ୍ତ୍ରଣରୁ ମୁକ୍ତ ରହିଥାଏ। ଜାତୀୟ ସ୍ୱାଧୀନତା ସାଧାରଣତଃ ଜାତୀୟ ପ୍ରୀତି, ଜାତୀୟ ଭାବ ଉପରେ ପର୍ଯ୍ୟବସିତ ହୋଇଥାଏ। ନେକ୍ସଟ ପଏଣ୍ଟ ଆସୁଛି ଧର୍ମୀୟ ସ୍ୱାଧୀନତା। ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିବା କିମ୍ବା ପରିତ୍ୟାଗ କରିବା କିମ୍ବା ଧର୍ମ କ୍ଷେତ୍ରରେ ନିରାପତ୍ତା ଅବଲମ୍ବନ କରିବାକୁ ଧର୍ମୀୟ ସ୍ୱାଧୀନତା ଲାଭ କରିଥାଏ। ଆଉ କ'ଣ? ନେକ୍ସଟ ପଏଣ୍ଟ କ'ଣ ଆସୁଛି? ଆନ୍ତର୍ଜାତିକ ସ୍ୱାଧୀନତା। ଆନ୍ତର୍ଜାତିକ ସ୍ୱାଧୀନତା କ'ଣ? ଆନ୍ତର୍ଜାତିକ ସ୍ତରରେ ଯୁଦ୍ଧକୁ ଏଡ଼ାଇବା, ଶାନ୍ତିପୂର୍ଣ୍ଣ ଉପାୟରେ ବିବାଦ ସମାଧାନ କରିବା, ମାରାତ୍ମକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ କରିବା ଏବଂ ଆନ୍ତର୍ଜାତିକ ଶାନ୍ତି ରକ୍ଷା କରିବା କ୍ଷେତ୍ରରେ ସମସ୍ତ ରାଷ୍ଟ୍ର ସମାନ ଅଧିକାରକୁ ଆନ୍ତର୍ଜାତିକ ସ୍ୱାଧୀନତା କୁହାଯାଏ। ଏବେ ଆମେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ଟି ଆସୁଛି, ନ୍ୟାୟ ସଂଜ୍ଞା ନିରୂପଣ କର ଓ ଏହାର ପ୍ରକାରଭେଦ ଆଲୋଚନା କର। ନ୍ୟାୟର ସଂଜ୍ଞା ନିରୂପଣ କର ଓ ଏହାର ପ୍ରକାରଭେଦ ଆଲୋଚନା କର। Define justice and discuss the type of justice. ଏବେ କ୍ୱେଶ୍ଚନ୍ଟି ଆଲୋଚନା କରିବା। ରାଜନୀତି ବିଜ୍ଞାନ, ଦର୍ଶନ ଶାସ୍ତ୍ର, ନୀତିଶାସ୍ତ୍ର ଆଦିର ମୌଳିକ ବିଷୟବସ୍ତୁ ସାଧାରଣତଃ ହେଉଛି ନ୍ୟାୟ। ରାଜନୀତି ବିଜ୍ଞାନ ହେଉ କି ଦର୍ଶନଶାସ୍ତ୍ର ହେଉ କି ନୀତିଶାସ୍ତ୍ର ହେଉ, ମୌଳିକ ବିଷୟବସ୍ତୁ ହେଉଛି କ'ଣ ନା ନ୍ୟାୟ। ନ୍ୟାୟ ବା ଜଷ୍ଟିସ୍ ଶବ୍ଦ ଲାଟିନ୍ ଶବ୍ଦ ଜଷ୍ଟିସିଆରୁ ଆସିଛି, ଯାହାର ଅର୍ଥ ହେଉଛି ଫିଟିଂ ବା ଉଚିତ ଅଥବା ଉପଯୁକ୍ତ। ନ୍ୟାୟର ଅର୍ଥ ହେଉଛି କ'ଣ? ଫିଟିଂ ବା ଉଚିତ ଅଥବା ଉପଯୁକ୍ତ। ଏହା ସାମାଜିକ ଶାନ୍ତି ଅଭିବୃଦ୍ଧି କରିଥାଏ। ଏହା ସମାନତା ଉପରେ ପ୍ରତିଷ୍ଠିତ ଆଉ ମଣିଷର ଜୀବନଶୈଳୀର ଭୁଲ ଠିକକୁ ନିର୍ଦ୍ଧାରଣ କରିବା ପାଇଁ ନ୍ୟାୟ ଉଦ୍ଦିଷ୍ଟ। ଏହା ହେଉଛି ତା ଇଣ୍ଟ୍ରୋଡକ୍ସନ୍। ନେକ୍ସଟ କ'ଣ ଆସୁଛି ନା ସଂଜ୍ଞା ଆସୁଛି। ସଂଜ୍ଞା ଗୁଡ଼ିକ ଆମେ ପଢ଼ିବା। ପ୍ରଥମ ସଂଜ୍ଞା କିଏ ଦେଲେ ନା ପ୍ଲାଟୋ। ପ୍ଲାଟୋଙ୍କ ଭାଷାରେ, ନିର୍ଦ୍ଧାରିତ ସ୍ଥାନ ରହି ନାଗରିକ ଆନ୍ତରିକତାର ସହିତ ଯେଉଁ କାର୍ଯ୍ୟ ସମ୍ପାଦନ କରେ, ତାହା ହିଁ ନ୍ୟାୟ। ପ୍ଲାଟୋ କ'ଣ କହିଲେ ନା, ନିର୍ଦ୍ଧାରିତ ସ୍ଥାନରେ ରହି ନାଗରିକ ଆନ୍ତରିକତାର ସହିତ ଯେଉଁ କର୍ତ୍ତବ୍ୟ ସମ୍ପାଦନ କରେ, ତାହା ହେଉଛି ନ୍ୟାୟ। ତାପରେ ବେନ୍ ଆଉ ପିଟର୍ସଙ୍କ ମତରେ କ'ଣ ହେଲା ନା, ସବୁ ଲୋକଙ୍କ ସମାନ ବ୍ୟବହାର କରିବା ହେଉଛି ନ୍ୟାୟ। ରାଫେଲଙ୍କ ମତରେ କ'ଣ ହେଲା? ସାଧାରଣତଃ ନ୍ୟାୟଗତ ଧାରଣା ସାମାଜିକ ଶୃଙ୍ଖଳା ସହ ସମ୍ପୃକ୍ତ। ଏ ହେଉଛି କ'ଣ ସଂଜ୍ଞା। ଗୋଟେ ଭଲ ଭଲ ପଢ଼ି ନିଅନ୍ତୁ। ତାପରେ ନ୍ୟାୟର ହେଉଛି ନ୍ୟାୟ ପ୍ରକାର ଭେଦ। କି ପ୍ରକାର? ନ୍ୟାୟର ପ୍ରକାର ଭେଦ। ଆରିଷ୍ଟୋଟଲ ନ୍ୟାୟକୁ ସାଧାରଣତଃ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଆରିଷ୍ଟୋଟଲ ନ୍ୟାୟକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି, ଯଥା ବଣ୍ଟନାତ୍ମକ ନ୍ୟାୟ ଓ ସଂସ୍ଥାନାତ୍ମକ ନ୍ୟାୟ। ନ୍ୟାୟର ଅର୍ଥ ହେଉଛି ପ୍ରକାଶ କରିବାକୁ ଯାଇ ଆରିଷ୍ଟୋଟଲ ସମାନ୍ତର ନ୍ୟାୟର ଦୁଇଟି ଦୃଷ୍ଟିକୋଣ ପରିପ୍ରକାଶ କରିଥିଲେ। ନ୍ୟାୟର ଅର୍ଥକୁ ପରିପ୍ରକାଶ କରିବା ପାଇଁ ଆରିଷ୍ଟୋଟଲ କ'ଣ କଲେ ନା, ନ୍ୟାୟକୁ ଦୁଇଟି ଦୃଷ୍ଟିକୋଣରୁ ପରିପ୍ରକାଶ କଲେ। ପ୍ରଥମ ହେଉଛି କ'ଣ ନା, ସୂକ୍ଷ୍ମ ଦୃଷ୍ଟିକୋଣରୁ ସମାନ ଆଇନର ପ୍ରୟୋଗ ହିଁ ନ୍ୟାୟ। ସମାନତା ହାଲରେ ଅର୍ଥ ହେଉଛି ନ୍ୟାୟ ପ୍ରତିଷ୍ଠା କରିବା। ସ୍ଥୂଳ ଦୃଷ୍ଟିକୋଣରୁ ଆରିଷ୍ଟୋଟଲ କହିଛନ୍ତି ଯେ ଆଇନ ସହିତ ଐକ୍ୟ ଭାବେ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ଏବେ କ'ଣ ଆସୁଛି ନା ବଣ୍ଟନ ନ୍ୟାୟ, ବଣ୍ଟନାତ୍ମକ। ନ୍ୟାୟ କ'ଣ ନା, ବଣ୍ଟନ ନ୍ୟାୟ ଅନୁସାରେ ବିଧିଗତ ଆଇନ ପ୍ରଣୟନ ଓ ପ୍ରୟୋଗ କରିବା ଦ୍ୱାରା ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ଏବେ ଆଉ କ'ଣ ଆସୁଛି ନା ସଂସାଧନାତ୍ମକ ନ୍ୟାୟ। ଭଲ ଭାବରେ ପଢ଼ି ନିଅନ୍ତୁ, କାହିଁକି ସମୟ ଯିବ। ସଂସାଧନାତ୍ମକ ନ୍ୟାୟ କ'ଣ? ସଂସ୍ଥାତ୍ମକ ନ୍ୟାୟ ହେଉଛି ଜଣେ ବ୍ୟକ୍ତିର ଅଧିକାର ଉପରେ ଅନ୍ୟ ବ୍ୟକ୍ତିର ହସ୍ତକ୍ଷେପ ବନ୍ଦ କରିବା। ଅନ୍ୟର ହସ୍ତକ୍ଷେପରୁ ବ୍ୟକ୍ତିର ଅଧିକାରକୁ ସୁରକ୍ଷା କରିବା ପାଇଁ ଯେଉଁ ନ୍ୟାୟର ପ୍ରୟୋଗ କରାଯାଇଥାଏ, ତାକୁ ଆମେ ସଂସ୍ଥାତ୍ମକ ନ୍ୟାୟ କହିବା। ଏବେ ଆସନ୍ତୁ ତା'ର ପଏଣ୍ଟଟାକୁ ଲେଖିବା ବା ପଏଣ୍ଟ ଗୁଡ଼ାକ ଡିସ୍କସ୍ କରିବା। ପ୍ରଥମ ପଏଣ୍ଟ ଆସୁଛି କ'ଣ ନା ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ନା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଉପଲବ୍ଧି ସାମାଜିକ ସୁବିଧା ସୁଯୋଗରୁ ସମବଣ୍ଟନକୁ ସାମାଜିକ ନ୍ୟାୟ କୁହାଯାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଉପଲବ୍ଧ ସାମାଜିକ ସୁବିଧା ସୁଯୋଗର ସମବଣ୍ଟନକୁ ଆମେ ସାମାଜିକ ନ୍ୟାୟ କହିବା। ବ୍ୟକ୍ତି ଓ ବ୍ୟକ୍ତି ମଧ୍ୟରେ ନିରପେକ୍ଷ ଆଚରଣ ପ୍ରତିଷ୍ଠା ହିଁ ଏହାର ଆଧାର। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ହେଉଛି ସାମାଜିକ ନ୍ୟାୟ। ଏହାର ଭେଦ ଭାବରେ ବିରୋଧୀ ମାତ୍ରା ସମାନତାର ସମର୍ଥକ ଅଟେ। ଏହି ସାମାଜିକ ନ୍ୟାୟ ଆମ ଭାରତର ସମ୍ବିଧାନର ତୃତୀୟ, ଚତୁର୍ଥ ଭାଗରେ ସ୍ଥାନିତ ପାଇଛି। ଧାରା 15 ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ପାତର ଅନ୍ତର ନୀତିକୁ ନିଷେଧ କରାଯାଇଛି। ଧାରା 17 ଅନୁସାରେ ଅସ୍ପୃଶ୍ୟତା ନିବାରଣ ବା ସାମାଜିକ ଓ ବ୍ୟାଧି ରୂପେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ'ଣ ଆସୁଛି? ନେକ୍ସଟ ଆସୁଛି ଧାରା 38, ଧାରା 39, ଧାରା 41 ଓ ଧାରା 46 ସାମାଜିକ ନ୍ୟାୟକୁ ଅଧିକ ଦୃଢ଼ୀଭୂତ କରିଛି। ନେକ୍ସଟ ପଏଣ୍ଟ ଆସୁଛି ରାଜନୈତିକ ନ୍ୟାୟ। ରାଜନୈତିକ ନ୍ୟାୟ, ରାଜନୈତିକ ଅଧିକାରକୁ ନିୟନ୍ତ୍ରଣବିହୀନ ଭାବେ ଉପଭୋଗ କରିବା ଦ୍ୱାରା ହିଁ ରାଜନୈତିକ ନ୍ୟାୟ ହୋଇଥାଏ। ରାଜନୈତିକ ଅଧିକାରକୁ ନିୟନ୍ତ୍ରଣ ବିହୀନ ଭାବେ ଉପଭୋଗ କରିବା ହେଉଛି ରାଜନୈତିକ ନ୍ୟାୟ। ବାର୍କରଙ୍କ ଭାଷାରେ କ'ଣ? ରାଜନୈତିକ ସ୍ୱାଧୀନତାକୁ ସମାନ ଭାବରେ ଉପଭୋଗ କରିବା ହିଁ ରାଜନୈତିକ ନ୍ୟାୟ। ରାଜନୈତିକ ସମାନତା ହିଁ ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରେ। ଜଣେ ବ୍ୟକ୍ତି ଖଣ୍ଡିଏ ଭୋଟ ହିଁ ରାଜନୈତିକ ସମାନତା। ଆଉ କ'ଣ? ଏହି ନ୍ୟାୟ ଅନୁସାରେ ବିଧାନମଣ୍ଡଳ ପ୍ରାର୍ଥୀ ନିର୍ବାଚିତ ହେବା, ନିରପେକ୍ଷ ନ୍ୟାୟାଳୟ ପ୍ରତିଷ୍ଠା ହେବା, ସ୍ୱାଧୀନ ଭାବରେ ରହି ଭାବିବା ଏବଂ ପ୍ରକାଶ କରିବା, ସଂଗଠନ କରିବା ପ୍ରଭୃତି ଏହି ନ୍ୟାୟର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ ପଏଣ୍ଟ କ'ଣ ଆସୁଛି? ଭଲ ଭାବରେ ପଢ଼ି ନିଅନ୍ତୁ। ନେକ୍ସଟ ପଏଣ୍ଟ ଆସୁଛି ଅର୍ଥନୈତିକ ନ୍ୟାୟ। ଅର୍ଥନୈତିକ ନ୍ୟାୟ, ରାଷ୍ଟ୍ରୀୟ ସମ୍ପଦରେ ସୁଷମ ବଣ୍ଟନକୁ ଅର୍ଥନୈତିକ ନ୍ୟାୟ କୁହାଯାଏ। ରାଷ୍ଟ୍ରୀୟ ସମ୍ପଦର ସୁଷମ ବଣ୍ଟନକୁ ଆମେ କ'ଣ କହିବା? ଅର୍ଥନୈତିକ ନ୍ୟାୟ କହିବା। ରାଷ୍ଟ୍ରର ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଆର୍ଥିକ ତାରତମ୍ୟ ବା ବ୍ୟବଧାନକୁ ଉଚ୍ଛେଦ କରିବା ଅର୍ଥନୈତିକ ନ୍ୟାୟର ମୂଳ ଲକ୍ଷ୍ୟ ହୋଇଥାଏ। ରାଷ୍ଟ୍ରରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଆର୍ଥିକ ତାରତମ୍ୟ ଓ ବ୍ୟବଧାନକୁ ଉଚ୍ଛେଦ କରିବା ହେଉଛି ଅର୍ଥନୈତିକ ନ୍ୟାୟର ମୂଳ ଲକ୍ଷ୍ୟ। ଉଚ୍ଚ ନୀଚ, ଧନୀ ଦରିଦ୍ର, ସାନ ବଡ଼ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଅର୍ଥନୈତିକ ନ୍ୟାୟର ଅନ୍ୟତମ ଉଦ୍ଦେଶ୍ୟ। ଜନମଙ୍ଗଳ ରାଷ୍ଟ୍ରର ବ୍ୟକ୍ତି ନିଜ ତା'ର ଜୀବନର ନିରାପତ୍ତା ଓ ନ୍ୟୁନତମ ଜୀବନଧାରଣ ସୁବିଧା ହାସଲ କରିଥାଏ। ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା, ପରିଶ୍ରମ ଉପଯୁକ୍ତ ଶ୍ରମ ମୂଲ୍ୟ, ଶୋଷଣର ନିଷେଧ ବ୍ୟବସ୍ଥା ଅର୍ଥନୈତିକ ନ୍ୟାୟ ପ୍ରଦାନ ସହାୟତା ପ୍ରଦାନ କରିଥାଏ। ଆର୍ଥିକ ବୈଷମ୍ୟକୁ ନ୍ୟାୟ ହ୍ରାସ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଆର୍ଥିକ ବୈଷମ୍ୟକୁ ମାନେ ଆର୍ଥିକ ଯେଉଁ ଭେଦଭାବ ଅଛି ବା ତାରତମ୍ୟଟା ଅଛି, ତାକୁ ଆମେ ହ୍ରାସ କରିବା ପାଇଁ ଆର୍ଥନୈତିକ ନ୍ୟାୟର ମୁଖ୍ୟ ଲକ୍ଷ୍ୟ। ଆଉ କ'ଣ ଆସୁଛି? ନେକ୍ସଟ ପଏଣ୍ଟ ଆସୁଛି। ଏବେ ଅଛି କ'ଣ? ଶେଷ କଥା ଆସୁଛି। ଉଚିତ ସୀମା ମଧ୍ୟରେ ରହି ଜାତୀୟ ସମ୍ପତ୍ତିକୁ ସମାନ ଭାବେ ଉପଭୋଗ କରିବା ହିଁ ଅର୍ଥନୈତିକ ନ୍ୟାୟ। ଗଣତାନ୍ତ୍ରିକ ରାଷ୍ଟ୍ରର ଅର୍ଥନୈତିକ ଟିକସ ନୀତି, ଆର୍ଥିକ ଅନୁଦାନ ଓ ପ୍ରଚଳିତ ସାମାଜିକ ବ୍ୟବସ୍ଥା ଦ୍ୱାରା ଅର୍ଥନୈତିକ ନ୍ୟାୟ କାର୍ଯ୍ୟକାରୀ ହୋଇଥାଏ। ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ଭାରତୀୟ ସମ୍ବିଧାନର ବ୍ୟବସ୍ଥା କରାଯାଇଛି। ଏହି ସମ୍ବିଧାନର ରାଷ୍ଟ୍ରୀୟ ନିର୍ଦ୍ଦେଶକମୂଳକ ନୀତି ଧାରା 38(2)ର ଆର୍ଥିକ ବୈଷମ୍ୟ ହ୍ରାସ, ଧାରା 34ରେ ଶ୍ରମିକମାନଙ୍କୁ କାମ ଯୋଗାଇବା, ଧାରା 43 କୋଡ଼ରେ ଶ୍ରମିକମାନଙ୍କୁ ଶିଳ୍ପ ଯୋଜନାରେ ଭାଗ ନେବାର ସୁଯୋଗ ଦେବା, ଦୁର୍ଲଭ ଶ୍ରେଣୀର ଆର୍ଥିକ ବିକାଶ ପାଇଁ ବିଶେଷ ଧ୍ୟାନ ଦେବା ଇତ୍ୟାଦି ବ୍ୟବସ୍ଥା କରାଯାଇ ଆର୍ଥିକ ନ୍ୟାୟ ପ୍ରତିଷ୍ଠା ପାଇଁ ସୁଯୋଗ ସୃଷ୍ଟି କରାଯାଇଛି। ଏହା ଥିଲା ଆପଣଙ୍କର କୋର୍ ପେପର୍ 3ର ଦୁଇଟି ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କଲି। ମୁଁ ପୁଣି ଥରେ କହି ରଖୁଛୁ, ଏପରି ଭିଡ଼ିଓ ପାଇବା ପାଇଁ ଏବଂ ଏହି ଭିଡ଼ିଓ ନୋଟ୍ ପାଇବା ପାଇଁ ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି। ଆପଣ ଯାଇ କ୍ଲିକ୍ କରିକି ଜଏନ୍ ହୁଅନ୍ତୁ, ଯାହାଫଳରେ ଭିଡ଼ିଓ ଏବଂ ନୋଟ୍ ଆପଣ ପାଇପାରିବେ। ଧନ୍ୟବାଦ।